ପିଲାମାନେ ଇ ଏଜୁକେସନ୍ ମିଡ଼ିଆରେ ପୁଣି ଥରେ ତୁମକୁ ସ୍ୱାଗତ। ଆଜି ଆଉ ଗୋଟିଏ ନୂଆ ଗପ, ଗପଟିର ନାମ ହେଲା ବିଶ୍ୱସ୍ତ ଭୃତ୍ୟ। ରାମଚନ୍ଦ୍ର ଜଣେ ବଡ଼ ଚାଷୀ ଥିଲେ। ତାଙ୍କର ଗୋରୁ ଗାଈ ଚରାଇବାକୁ ଜଣେ ଲୋକ ଦରକାର ହେଲା। ଏହି ଖବର ଶୁଣି ଜଣେ ଯୁବକ ତାଙ୍କ ପାଖକୁ ଆସି କାମ ବିଷୟରେ ପଚାରିଲା। ରାମଚନ୍ଦ୍ର କହିଲେ, ତୁମେ ଯଦି ବିଶ୍ୱାସୀ ହେବ ଓ ଭଲ ପରିଶ୍ରମ କରିବ ତେବେ ମୁଁ ତୁମକୁ ରଖିନେବି, କାରଣ ତୁମ ଆଗରୁ ଥିବା ପିଲାଟି ମୋ ସହିତ ସେ ବଡ଼ ବିଶ୍ୱାସଘାତକତା କଲା। ବାଛୁରୀଟିଏ ବାହାରେ ବିକି ଦେଇ ସେ କହିଲା, ତାକୁ କୁଆଡ଼େ ବାଘ ଖାଇଗଲା, କିନ୍ତୁ ଏ ଜଙ୍ଗଲରେ ତ ବାଘ ଆଦୌ ନାହିଁ। ଏଭଳି ପରିସ୍ଥିତିରେ ମୁଁ ତା କଥା କିପରି ବା ବିଶ୍ୱାସ କରନ୍ତି? ସେ ଯୁବକଟି କହିଲା, ମହାଶୟ, ମୁଁ ସେପରି ପିଲା ଆଦୌ ନୁହେଁ। ମୋର ନାମ ସତ୍ୟବାନ, ମୁଁ ସର୍ବଦା ସତ୍ୟପଥରେ ଥାଏ। ତାହାର ଏ ପ୍ରକାର ଉତ୍ତର ଶୁଣି ରାମଚନ୍ଦ୍ର ମନେ ମନେ ହସିଲେ ଓ କହିଲେ, ସକାଳୁ ମୁଁ ଗାଈ ଗୋରୁମାନଙ୍କୁ ନେଇ ବଣ ପାଖରେ ଛାଡ଼ି ଆସିଛି, ତୁମେ ଯାଇ ସେମାନଙ୍କୁ ଘରକୁ ଫେରାଇ ଆଣ, ତାପରେ ଯାଇ ମୁଁ ଚିନ୍ତା କରିବି ତୁମକୁ ମୁଁ କାମ ଦେବି କି ନାହିଁ। ସତ୍ୟବାନ ଜଙ୍ଗଲକୁ ଗଲା ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସି କହିଲା, ମହାଶୟ, ସବୁ ଗୋରୁଙ୍କୁ ମୁଁ ଠିକ ଭାବେ ଅଡ଼େଇ ଆଣିଛି, କିନ୍ତୁ କାଳିଆ ଗୋରୁଟା ମୋତେ ବହୁତ ହଇରାଣ କଲା। ସେ ମୋଟେ ଗୋରୁ ପଲଙ୍କ ସାଙ୍ଗରେ ଆସିବାକୁ ମଙ୍ଗୁ ନାହିଁ, ଯାହା ହେଉ ପଛେ ବଡ଼ କଷ୍ଟରେ ମୁଁ ତାକୁ ଅଡ଼େଇ ଆଣିଲି। ରାମଚନ୍ଦ୍ରଙ୍କ ଗୋରୁ ପଲରେ ତ କେହି ବି କାଳି ଗାଈ ନଥିଲେ, ତେଣୁ ଅତ୍ୟନ୍ତ ବ୍ୟସ୍ତ ହୋଇ ସେ ଦେଖିବାକୁ ପିଣ୍ଡାକୁ ଦୌଡ଼ି ଆସିଲେ। ଗାଈ ପଲ ମଧ୍ୟରେ ବଣୁଆ କଳା ମଇଁଷିଟିଏ ପଶିଛି, ଇଏ ତ ବଡ଼ ବିପଦଜନକ କଥା, ନଜାଣି ସତ୍ୟବାନ ତାକୁ ଓଡ଼େଇ ଆଣିଛି। ରାମଚନ୍ଦ୍ର ଭାବିଲେ, ଯିଏ ଗାଈ ମଇଁଷି ମଧ୍ୟରେ ପାର୍ଥକ୍ୟ ଜାଣିପାରୁନାହିଁ ତାକୁ କ'ଣ କାମ ଦିଆଯିବ। ସେ ଟିକେ ପରେ ଚିନ୍ତା କରି ଭାବିଲେ ଯେ ପିଲାଟି କିନ୍ତୁ ନିଶ୍ଚୟ ବିଶ୍ୱାସୀ ଓ ପରିଶ୍ରମୀ। ତାପରେ ରାମଚନ୍ଦ୍ର ଖୁସିରେ ତାକୁ କାମଟି ଦେଇଦେଲେ। ପିଲାମାନେ ଏଥିରୁ ଆମେ କ'ଣ ଶିଖିଲେ? ଯେ ଆମେ ଯଦି ବିଶ୍ୱାସୀ ହେବା, ବିଶ୍ୱସ୍ତ ହେବା, ତାହେଲେ ଲୋକମାନେ ଆମ ଉପରେ ଭରସା କରିବେ, ତେଣୁ ତୁମେ କାହାର ବିଶ୍ୱାସ ଭାଙ୍ଗିବ ନାହିଁ ଏବଂ ସବୁବେଳେ ସଚ୍ଚୋଟ ଏବଂ ସତ୍ୟବାନ ଭଳି ରହିବ। ଠିକ୍ ଅଛି, ଯଦି ଆମ ଗପଗୁଡ଼ିକ ଭଲ ଲାଗୁଥାଏ ତାହେଲେ ଆମର ଇ ଏଜୁକେସନ୍ ମିଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର ଓ କମେଣ୍ଟ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂତନ ନୂତନ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ପାଇପାରିବ। ଧନ୍ୟବାଦ।